ବନ୍ଧୁ ମିଳନ। ବନ୍ଧୁ ମିଳନ, ବନ୍ଧୁ ସହିତ କେମିତି ମିଳନ ହେଇଥିଲା, ତା ବିଷୟରେ ଆଜି ମୁଁ ଜଣାଉଛି। ବନ୍ଧୁ ମିଳନ ଏବେ ଆହ୍ଲାଦିତ କଲା। ସବୁ କିଛି ଶୁଣି ବନ୍ଧୁ ଆତ୍ମହରା ହେଉଥାନ୍ତି। ବିଖ୍ୟାତ ଭଦ୍ରବ୍ୟକ୍ତି ନିଜ ବାଲ୍ୟକାଳୀନ ସହରରୁ ବିଦାୟ ନେଲେ। ଗଲାବେଳେ ବନ୍ଧୁ ଲାଗି ଗୋଟିଏ ଛୋଟିଆ ଚିଠିଟିଏ ଦେଲେ, ଦେଇଗଲେ। କଥାଟିଏ ସେଇ ଛୋଟ ସହରରେ ତାଙ୍କ ଆଗମନ। ଦୁଇ ଘନିଷ୍ଠ ବନ୍ଧୁ ଥିଲେ। ପାଠ ପଢ଼ି ସାରିବା ପରେ ଜଣେ ସହର ଛାଡ଼ି ବାହାରକୁ ଭାଗ୍ୟ ତିଆରି କରିବାକୁ ଚାଲିଗଲେ। ସେ ଅତି ସଫଳ ଓ ବିଖ୍ୟାତ ହୋଇଗଲେ। ଅନେକଙ୍କ ଲାଗି ସେ ଈର୍ଷାୟଣ ହୋଇଗଲେ। ତାଙ୍କ ମନରେ ଟିକିଏ ଅହମିକା ଜାତ ହେଲା। ଥରେ ତାଙ୍କ ମନରେ ଇଚ୍ଛା ହେଲା, ଥରେ ଯାଇ ତାଙ୍କ ବାଲ୍ୟକାଳର ସହରରୁ ବୁଲି ଆସିବେ। ତାଙ୍କ ଲାଗି ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରବ୍ୟକ୍ତି ଭଦ୍ରଲୋକଙ୍କ ଛାତି କୁଣ୍ଢେମୋଟ। କିଛି ସମୟ ପରେ ସେ ରହୁଥିବା ଡାକବଙ୍ଗଳାରୁ ନିଜ ଅନ୍ତରଙ୍ଗ ବନ୍ଧୁକୁ ଖବର ପଠାଇ ଡକାଇଲେ। ବନ୍ଧୁ ଜଣକ ସେହି ସହରରେ ଏକ ଅତ୍ୟନ୍ତ ସାଧାରଣ ଜୀବନ କାଟୁଥିଲେ। ଅନେକ ଦିନ ପରେ ବାଲ୍ୟ ବନ୍ଧୁଙ୍କ ସହିତ ଦେଖା ହେବ ବୋଲି ସେ ଗଦଗଦ ହୋଇ ଦୌଡ଼ିଲେ। ଦୁଇ ବନ୍ଧୁ ମିଳନ ହେଲା। ସଫଳ ବନ୍ଧୁ ଜଣକ ନିଜ ସଫଳତାର କାହାଣୀ କହି ଚାଲିଲେ, ଯାହା ଦୁଇ ବନ୍ଧୁଙ୍କୁ ତହିଁରେ ଲେଖା ଥିଲା, "ପ୍ରିୟ ବନ୍ଧୁ, ମୁଁ ମୋ ସହରକୁ ଯାଇଥିଲି ଏକ ଅହଙ୍କାର ବଶବର୍ତ୍ତୀ ହୋଇ, ଯେମିତି ମୋ ସଫଳତା ଅନ୍ୟମାନଙ୍କ ଗାତ୍ରଦାହ କରିବ ବା ମୁଁ ଈର୍ଷାପାତ୍ର ହେବି, ତାହା ମୋତେ ଆତ୍ମପ୍ରସାଦ ଘଟିଲା ମଧ୍ୟ। ମୁଁ କିନ୍ତୁ ତୁମ ସହିତ ସାକ୍ଷାତ ମୋତେ ମୋ ନିଜର ଦୁର୍ବଳତାକୁ ଦେଖାଇଦେଲା। ତୁମେ ମୋ ସଫଳତା ଏତେ ନିରୋଳା ଆନନ୍ଦ ପ୍ରକାଶ କଲ ଯେ ମୋ ଅହଙ୍କାର ଦ୍ରବୀଭୂତ ହୋଇଗଲା। ଦେଖିଲି ତୁମେ ତୁମ ବିଚାର କେତେ ଉଚ୍ଚରେ। ଅନ୍ୟମାନଙ୍କ ଭଳି ତୁମେ ମୋତେ ଈର୍ଷା କରିଥିଲେ ହୁଏତ ଏ ଚିଠିଟି ମୁଁ ଲେଖିନଥାନ୍ତି। ଯାଯାବର।"